ହିମାଚଳ ପ୍ରଦେଶର ଗୋଟେ ପିଲା ଛୋଟବେଳୁ ଆକ୍ରୋମିଗାଲି ନାମକ ଏକ ରୋଗରେ ପୀଡ଼ିତ ଥିଲେ, ଯାହାଦ୍ୱାରା ତାର ବଡ଼ିର ସାଇଜ୍ ନର୍ମାଲ ଲୋକଙ୍କଠାରୁ ବଡ଼ ଦେଖାଯାଉଥିଲା। ଆଉ ଏହି ପିଲାଟିର ବାପା ଜଣେ କୃଷକ ଥିଲେ। ତାହେଲେ ଘରର ଆର୍ଥିକ ଅବସ୍ଥା ଦେଖି ସେ ପିଲା ଜଣକ ପାଠପଢ଼ା ଛାଡ଼ି କାମ କରିବା ଆରମ୍ଭ କରିଦେଲା। ହେଲେ ସେହି ପଇସାରେ ତାର ଘର ଚଳିବା କଷ୍ଟକର ହେଲା, ତ ସେଥିପାଇଁ ସେ ଅଧିକା ରୋଜଗାର ପାଇଁ ଗାଁ ଛାଡ଼ି ସିମଲା ଚାଲିଯାଇଥିଲା। ଆଉ ସେଠାରେ ଗୋଟିଏ ସିକ୍ୟୁରିଟି ଗାର୍ଡ଼ର ଚାକିରି କରିଥିଲା। ଆଉ ଏହାପରେ ସେ ପଞ୍ଜାବ ପୋଲିସରେ ଯୋଗ ଦେଲା। ତ ସେଠାରେ ତାର ବଡ଼ିକୁ ଦେଖି ଜଳନ୍ଧରର ଗୋଟିଏ ଜିମ୍କୁ ତାକୁ ରେସଲିଂ ପାଇଁ ପଠାଯାଇଥିଲା। ଆଉ ସେଠାରେ ଭଲ କରିବାରୁ ସେ ଅକ୍ଟୋବର 2000ରେ ରେସଲିଂ ପାଇଁ ଆମେରିକା ଚାଲିଗଲା। ଆଉ ସେଠାରେ ସେ ପ୍ରଥମ ଥର ଯେତେବେଳେ ଓଲ୍ଡ ପ୍ରୋ ରେସଲିଂରେ ପାର୍ଟିସିପେଟ୍ କଲା, ସେଠାରେ ଅନ୍ୟ ରେସଲର୍ମାନେ ତାକୁ ଦେଖି ପୁରା ଡରିଯାଇଥିଲେ। ତାହେଲେ ଏହି ବ୍ୟକ୍ତି ଜଣଙ୍କ ମାଡ଼ କାରଣରୁ 28 ମେ 2001ରେ ଜଣେ ରେସଲର୍ଙ୍କର ମୃତ୍ୟୁ ବି ହୋଇଯାଇଥିଲା। ଆଉ ଏହାପରେ 2 ଜାନୁଆରୀ 2006ରେ ସେ WWEରେ ପ୍ରଥମ ଭାରତୀୟ ଫାଇଟର ଭାବେ ସାମିଲ ହୋଇଥିଲେ। ଆଉ ସେ କେବଳ 10 ମିନିଟ୍ ମଧ୍ୟରେ ଅଣ୍ଡରଟେକର୍କୁ ହରାଇ ଦେଇଥିଲେ, ଯାହାଦ୍ୱାରା ଅନ୍ୟ ରେସଲର୍ମାନଙ୍କ ମନରେ ଡର ସୃଷ୍ଟି ହୋଇଯାଇଥିଲା। ତ ସେହି ବ୍ୟକ୍ତି ଜଣଙ୍କର ନାଁ ହେଉଛି ଦିଲୀପ ସିଂ ରାନା, ଯାହାଙ୍କୁ କି ଆମେମାନେ ଖଲି ନାଁରେ ଜାଣିଛେ।